ନମସ୍କାର, ଜୟ ଜଗନ୍ନାଥ। ତ ଯିଏ ମୋର ପୂର୍ବ ଭିଡ଼ିଓ ଦେଖିଥିବେ ତ ଜାଣିଥିବେ ଆମେ ଭୁବନେଶ୍ୱର ଯାଇଥିଲୁ, କ'ଣ ପାଇଁ ଯାଇଥିଲୁ। ତ ସେଇଟା ତ ମୁଁ ସସ୍ପେନ୍ସ ରଖିଥିଲି। ଆକ୍ଚୁଆଲି ଆମେ ଛୁଆର ଦେହ ଖରାପ ଥିଲା ଟିକେ, ତ ତା'ର ଗୋଟେ ସ୍ପଟ୍ ଚିହ୍ନ ହେଇଯାଇଥିଲା ଗୋଡ଼ରେ, ଯେଉଁଟାକି ହ୍ୱାଇଟ୍ ଭଳିଆ ଚିହ୍ନଟା ଥିଲା। ତ ସେଇଟା ଆସ୍ତେ ଆସ୍ତେ ବଢ଼ୁଥିଲା। ତ ସେଇଟା ଦେଖିବା ପାଇଁ ଆମେ ଯାଇଥିଲୁ କଟକ। ତ ପହଞ୍ଚିଲା ବେଳକୁ ଏତେ ଜୋରରେ ବର୍ଷା ହେଉଥିଲା, ମାନେ ଆଉ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା। ତ ରାତିରେ ତ ଆଉ ଦେଖେଇ ହେବନି କେଉଁଆଡ଼େ। ତ ଆମେ ଯାଇକି ପହଞ୍ଚିଗଲୁ ଭୁବନେଶ୍ୱରରେ। ଭୁବନେଶ୍ୱର ପହଞ୍ଚି ସାରିଲା ପରେ ଆମେ ହେଉଛି ଏସ୍ପ୍ଲାନେଡ଼୍ ଆଡ଼େ ଟିକେ ବୁଲିବା ପାଇଁ ଯାଇଥିଲୁ। ଆଉ ସେଠି ଛୁଆକୁ ଟିକେ ନେଇଯାଇଥିଲୁ ବୁଲିବା ପାଇଁ, କାରଣ ସେଠି ବହୁତ ପ୍ରକାର ଜିନିଷ ଅଛି। ତ ପିଲାମାନଙ୍କର ସବୁ ପ୍ରକାର ସେଠି ଜିନିଷ ରହିଛି। ତ ପିଲା ସେଠି ଟିକେ ବୁଲିଲା, ଖେଳିଲା, ସବୁ ଜିନିଷରେ ତ ବହୁତ ମାନେ ମଜାମସ୍ତି କଲା। ସତରେ ଜାଗାଟା ମୋତେ ବହୁତ ସୁନ୍ଦର ଲାଗିଲା। ଆମ ଗାଁ ଗହଳିରେ କ'ଣ ପିଲାମାନେ ରହୁଛନ୍ତି, ବାହାରେ ବୁଲୁଛନ୍ତି, ଦେଖୁଛନ୍ତି, ସବୁ ପ୍ରକାର ଜିନିଷ ସେମାନେ ଏନ୍ଜୟ କରିପାରୁଛନ୍ତି। କିନ୍ତୁ ଗୋଟେ ଟାଉନରେ ସେସବୁ ଜିନିଷ ପାଇଁ ଏତେ ଫ୍ୟାସିଲିଟି ନାହିଁ। ଯେହେତୁ ସେମାନେ ଗୋଟେ ଏରିଆ ଭିତରେ ରହିଲେ, ସେମିତି ସେମାନଙ୍କ ବାପା ମାଆଙ୍କର କ'ଣ ବ୍ୟସ୍ତବହୁଳ ଜୀବନ ଭିତରେ ପିଲାମାନେ ଆଉ ଖେଳି ପାରୁନାହାନ୍ତି। ସେଇ ପାଇଁ ଏମିତି ଗୋଟେ ସିଷ୍ଟମ୍ ହେଇଛି ଯେ ପିଲାମାନଙ୍କୁ ଆଣିକି ବି ଏଠି ମାନେ ପ୍ୟାରେଣ୍ଟସ୍ ମାନେ ଖେଳେଇକି ନେଇପାରିବେ, ତାଙ୍କ ମାଇଣ୍ଡଟା ଫ୍ରେଶ୍ ହେଇପାରିବ। ତ ଖେଳିବା ସହିତ ବହୁତ ପ୍ରକାର ଜିନିଷ ବି ଅଛି, ଆଉ ଯାହା ଖୋଜିବେ ବି ଆପଣ ତାହା ପାଇପାରିବେ। ତ ବହୁତ ସୁନ୍ଦର ଲାଗିଲା ମୋତେ ଜାଗାଟି। ହଁ, ବହୁତ ସୁନ୍ଦର ହେଇଛି। ପିଲାମାନଙ୍କ ପାଇଁ ତ ବହୁତ ସୁନ୍ଦର ହେଇଛି। ପିଲାମାନେ ସେଇଠି ଥରେ ରହି ପଶିଗଲେ ନା, ଆଉ ଆସିବା ପାଇଁ ବି ତାଙ୍କ ମନ କହିବନି। ତ ଏମିତିରେ ସବୁ ବୁଲାବୁଲି ଟିକେ କରିଦେଲୁ। ଆଉ କିନ୍ତୁ ଏପଟେ ଆମେ ବୁଲୁଥିଲୁ, ଏପଟେ ଛୁଆ ତାର ଭିତରେ ରହିକି ଖେଳିବା ପାଇଁ ଲାଗିଥିଲା। ଆକ୍ଚୁଆଲି ସେ ଭିତରକୁ ଯେ ଛୁଆ ବି ଥରେ ଯିବ ନା, ସିଏ ଆଉ ବାହାରକୁ ଆସିବନି। ପିଲାମାନେ ଏତେ ସେଇ ଭିତରେ ଇନଭଲ୍ଭ ହେଇଯାଉଛନ୍ତି ଯେ ମାନେ ଯେତେ ଡାକିଲେ ବି ଶୁଣୁନାହାନ୍ତି। ଯେହେତୁ ତାଙ୍କର ଟାଇମ୍ ହେଇଯାଇଥିଲା, ସେମାନେ ବନ୍ଦ କରିଦେବେ। ସେତେବେଳକୁ 9:30 ପାଖାପାଖି ହେଇଯାଇଥିଲା, ତ ସେମାନେ ବନ୍ଦ କରିଦେବେ। ସେଥିପାଇଁ ଆମେ ପିଲାକୁ ଧରିକି ଚାଲି ଆସିଲୁ ଖାଇବା ପାଇଁ। ଆଉ ଆମେ ଚାଲିଲୁ ପିଲାମାନେ ଖାଇବା ଅର୍ଡ଼ର ଦେବା ପାଇଁ। ତ ଖାଇବା ଅର୍ଡ଼ର ଦେଇଦେଲୁ। ଖାଇବା ଅର୍ଡ଼ର ଟାଇମ୍ ଲାଗିବ ଟିକେ ପ୍ରିପାରେସନ୍ ହେବା ପାଇଁ। ତ ସେଇ ଭିତରେ ଆମେ ଟିକେ ବୁଲାବୁଲି କରିଥିଲୁ। ଏପଟେ ବାପ ଝିଅ ତାଙ୍କର ଟିକେ ବୁଲୁଥାନ୍ତି, ଏନ୍ଜୟ କରିଥାନ୍ତି। ଛୁଆ ତାର ଉପର ତଳ ବାପାଙ୍କୁ କହୁଥାଏ, "ବାପା, ମୋତେ ଟିକେ ଉପରକୁ ନେଇ ଚାଲ, ପୁଣି ତଳକୁ ନେଇ ଚାଲ।" ଏମିତି ତାଙ୍କର ଚାଲିଥାଏ। ଆଉ ସେଇ ଭିତରେ ଆସିକି ଖାଇବା ପହଞ୍ଚିଗଲା। ଦେଖନ୍ତୁ କେମିତି ସିଏ କହୁଛି, ତାଙ୍କୁ ମୁଁ ପଚାରିବି। कैसा लग रहा है मामा? तो ତା ଭିତରେ ମୁଁ ବି ଟିକେ ଖାଇ ଦେଇଥିଲି, କାରଣ ବହୁତ ଜୋରରେ ଭୋକ ଲାଗିଥିଲା ଆଉ ଟାଇମ୍ ବି ବହୁତ ଲେଟ୍ ହେଇଯାଇଥିଲା। ସେଇପାଇଁ ମୁଁ ବି ଟିକେ ଖାଇଦେଲି। ଛୁଆକୁ ବି ଭୋକ ଲାଗିଥିଲା, ବାକି ସେ ଖାଇପାରିଲାନି ଏତେ, କାରଣ ବହୁତ ଜୋରରେ ଟିକେ ମାନେ ରାଗ ହେଇଯାଇଥିଲା। ତ ସେଥିପାଇଁ ସେ ଏତେ ଖାଇପାରିଲାନି। ତ ଆମେ ବୁଲାବୁଲି ସାରି ଚାଲିଲୁ ରୁମ୍କୁ। ଦେଖାହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।